ଆଜି ହେବ ମଟନ୍ କଷା। ଗ୍ୟାସ୍ ଲଗେଇବା, ପ୍ରେସର୍ ମଟନ୍ କରିବା। ଏବେ ସବୁ ଗୋଟା ମସଲା, ସୋରିଷ ତେଲ ପ୍ରଥମେ ପକାଇବା, ତାପରେ ସବୁ ଗୋଟା ମସଲା ପଡ଼ିଲା, ତାପରେ କିଛି ପିଆଜ, ତାକୁ ଟିକେ ଗୋଳା ଗୋଳି କରି ବଟା ହୋଇଥିବା ମସଲା, କିଛି ହଳଦୀ, ଲଙ୍କାଗୁଣ୍ଡ, କିଛି ଲୁଣ, କିଛି ଜିରା ଗୁଣ୍ଡ, କିଛି ଧଣିଆ ଗୁଣ୍ଡ, ତାପରେ ଗୋଳା ଗୋଳି କରି କିଛି ପାଣି ଦେବା, ତାପରେ କିଛି ସ୍ୱାଦ ପାଇଁ ଲୁଣ, କିଛି ଚିନି, ମଟନ୍ ପକାଇବା। ମଟନ୍କୁ ଟିକେ ଘଣ୍ଟା ଘଣ୍ଟି କରି ତା ଦେହରେ କିଛି ଗରମ ମସଲା, ମଟନ୍ ମସଲା ପକାଇବା। ଏମିତି ମଟନ୍ ରାନ୍ଧିଲେ ବହୁତ ସୁନ୍ଦର। ଏଠି ଟିକେ ପାଣି ବାହାରିଲାଣି, ତା ଦେହରେ କିଛି ଗୋଟା ମସଲା ଦେବା। ଗୋଟା ମସଲା ତାକୁ ହେମଦସ୍ତାରେ ଛେଚି ଏବେ ମଟନରେ ପଡ଼ିବ। କିଛି ଆଳୁ, ଆଳୁ ପକାଇଲେ ମଟନ୍ ଟିକେ ଟେଷ୍ଟି ଆସିବ। ଏବେ ଢାଙ୍କୁଣୀ ଦେଇ ପ୍ରେସରକୁ ବନ୍ଦ ରଖିବା। ଏବେ ହୁଇସିଲ୍ ମାରି ସାରିଲାଣି କିଛି ସମୟ ପରେ। ଏବେ ପ୍ରେସରରୁ ଗ୍ୟାସ୍କୁ ଖୋଲି ଦେଖିବା, ବହୁତ ସୁନ୍ଦର ହେଇଛି ମଟନ୍। ଏବେ ପ୍ରସ୍ତୁତ ହେଇଗଲା ମଟନ୍ କଷା। ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଏବେ ମଟନ୍ ପ୍ରସ୍ତୁତ ହେଇଗଲା, ରେଡ଼ି। ଏବେ ପୁଅ ଆସିଛି, ତା ପାଇଁ ମଟନ୍ ତିଆରି କରିଥିଲି। ଦେଖନି କେମିତି ହେଇଛି। ବଢ଼ିଆ ହେଇଛି। ଏବେ ଆମେ ଫ୍ୟାମିଲି ସବୁ ମିଶିକି ବସିକି ଗୋଟେ ଜାଗାରେ ଖାଉଛୁ। ରୋଷେଇ ସରିଲା ପରେ ଆମେ ସବୁ ମିଶି ଗୋଟେ ଜାଗାରେ ଏକାଠି ଖାଉ। ଏକାଠି ଖାଇଲେ ବହୁତ ଖୁସି ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।